नमस्कार फ्रेंड्स मुना स्वागत करछु टेक टॉक रा आउट नो फ्रेश एपिसोड को एपिसोड रे आपण माने जानबे इनकम सोर्सेस विषय रे YouTube विषय रे आउ रेफरल आउ चैन सिस्टम जो अर्निंग सोर्सेस सब अछि आर विषय रे आज हम कथा बा आउ जदी आपण मन किछ भी सस्पेंस अछि ऑनलाइन इनकम केम दे हो ऑनलाइन YouTube रु केमती पैसा इनकम आसे केते कोन लागे एस्टिमेट पैसा केमती कोन हुए आर विषय रे आज कथा बा पूरा टॉपिक अछि इनकम विषय रे पूरा टॉपिक अछि टंगा विषय रे ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଦେଖିଲେ ଆପଣ ଜାଣିପାରିବେ ଆଜି କେଉଁ ବିଷୟରେ ମୁଁ ଆସିଛି କଥା ହେବି ଆପଣଙ୍କ ସହିତ ତ ଚାଲନ୍ତୁ ଆରମ୍ଭ କରିବା We are the farmers. ତ ଫ୍ରେଣ୍ଡସ୍ ଯେମିତିକି ଥମ୍ବନେଲ୍ ଦେଖି ଜାଣିବାକୁ ଆପଣ ପାଇଲେ କି ପାସିଭ୍ ଇନକମ୍ ସୋର୍ସେସ୍ ଲେଖା ହେଇଛି ଓଡ଼ିଆରେ ପାସିଭ୍ ଇନକମ୍ ସୋର୍ସେସ୍ ପାସିଭ୍ କ'ଣ ପାସିଭ୍ ଇନକମ୍ ସୋର୍ସେସ୍ କ'ଣ ଆର ବିଷୟରେ ଜାଣିବେ ଆପଣମାନଙ୍କର କିଛି ବି କନଫ୍ୟୁଜନ୍ ରଖିବେନି ପାସିଭ୍ ଇନକମ୍ ସୋର୍ସେସ୍ ହେଉଛି ପାସିଭ୍ ହେଉଛି ତା'ର ଓଡ଼ିଆ ତା'ର ହିନ୍ଦୀ ଆପଣ ଜାରି ରଖନ୍ତୁ ନିଷ୍କ୍ରିୟତା କି ଆପଣ ଥରେ ଆପଣ ଇନଭେଷ୍ଟ କରିବେ ମାନେ ଆପଣଙ୍କ ଟାଇମ୍ ହେଉ କି ଆପଣଙ୍କ ମନି ହେଉ ତାପରେ ଆପଣଙ୍କୁ ପଇସା ଆସ୍ତେ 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 ଆସିବ ଆପଣ ଶୁଅନ୍ତୁ ଖେଳନ୍ତୁ କ୍ରିକେଟ୍ ଦେଖନ୍ତୁ ଟିଭି ଦେଖନ୍ତୁ ତାପରେ ବି ଆପଣଙ୍କୁ ପଇସା ଆସୁଥିବ ଯେମିତିକି ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ମୁଁ ନେଉଛି ୟୁଟ୍ୟୁବ୍କୁ ଇନକମ୍ ସୋର୍ସେସ୍ ପାଇଁ କି ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ଛୋଟ ଛୋଟ ୟୁଟ୍ୟୁବର୍ ମାନେ ଏବେ ରିସେଣ୍ଟଲି ଯେତେବେଳେ 2G ଥିଲା 3G ଥିଲା 4G ହେଲା ଦିନଠାରୁ ଇନକମ୍ ବଢ଼ିଯାଇଛି ଆଉ ଅଲଗା ଅଲଗା ନୂଆ ନୂଆ ଆପ୍ଲିକେସନ୍ ବି ପ୍ଲେ ଷ୍ଟୋର୍ରେ ଇନକମ୍ ହେଉଛନ୍ତି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ପଇସା ସେମାନେ ଦେଉଛନ୍ତି ଆଉ ୟୁଟ୍ୟୁବ୍ରୁ ବି ଲୋକ ପଇସା ଇନକମ୍ କରୁଛନ୍ତି ନୂଆ ନୂଆ ୟୁଟ୍ୟୁବର୍ ସବୁ ଇନକମ୍ କରୁଛନ୍ତି ଏମିତିରେ ବି ଇନକମ୍ ଆମର କିଛି ନାହିଁ ନୂଆ ଚ୍ୟାନେଲ୍ ଯେହେତୁ ତ ଆପଣମାନଙ୍କୁ କେବଳ ଜଣେଇ ରଖୁଛି ଯେତିକି ମୋର ଏକ୍ସପିରିଏନ୍ସ ଯେତିକି ମୁଁ ଜାଣିଛି ଯେତିକି ମୋର ଓପିନିଅନ୍ ଆପଣଙ୍କ ସହିତ ସେୟାର କରୁଛି ଠିକ୍ ହେବ ଆପଣଙ୍କୁ ବୁଝିବାରେ ଯେହେତୁ ମୁଁ ଓଡ଼ିଆ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝୁଛି ତ ଏଇ ଇନକମ୍ ସୋର୍ସେସ୍ ବିଷୟରେ ଆଜି ଆମେ କଥା ହେବା ପାସିଭ୍ ଇନକମ୍ ତ ସପୋଜ୍ ୟୁଟ୍ୟୁବ୍ରେ ଆପଣ ଗୋଟେ ଚ୍ୟାନେଲ୍ ଆପଣ କରିଛନ୍ତି ଯେମିତିକି ମୁଁ ମୋ ଚ୍ୟାନେଲ୍ ମୋ ଏକ୍ସାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି ମୁଁ ୟୁଟ୍ୟୁବ୍ରେ ଚ୍ୟାନେଲ୍ କରିଛି ମୁଁ ଭିଡ଼ିଓସ୍ ପୋଷ୍ଟ କରୁଛି ତ ଏମିତି ଇଣ୍ଡୁ ହେଉଛି ତ ଏକ୍ସାମ୍ପଲ୍ ପାଇଁ ମୋ ଭିଡ଼ିଓସ୍ ହେଉ ଯଦି ମୁଁ ଗୋଟିଏ ମୋ ଭିଡ଼ିଓସ୍ରେ ମୁଁ ୱାର୍କ କଲି 3 ଘଣ୍ଟା ତ ଗୋଟେ ଭିଡ଼ିଓସ୍କୁ ମୁଁ ମେକିଂ କଲି ମାନେ ଗୋଟେ ଭିଡ଼ିଓସ୍ ମୁଁ ତିଆରି କଲି ତ ତାକୁ ଏଡ଼ିଟିଂ କଲି ଏକ୍ସପୋର୍ଟ ହେଲା ତାପରେ ମୁଁ କିଛି ଦେଲି ଫଟୋ ଟେମ୍ପ୍ଲେଟ୍ ତାପରେ ଭିଡ଼ିଓ ସୁଟ୍ କଲି ତାପରେ କଲି ଗୋଟେ ଦିନ ମୋତେ ଲାଗିଲା କି ଆପଣ ବି ଯେତେ ବଡ଼ ୟୁଟ୍ୟୁବର୍ ଅଛନ୍ତି କି ବେଶୀ ଇଣ୍ଟରେଷ୍ଟେଡ଼୍ ଏଡ଼ିଟିଂ ଫେଡ଼ିଟିଂରେ 5-10 ମିନିଟ୍ ଭିତରେ ଗୋଟିଏ ଭିଡ଼ିଓ ସେ ରେଡ଼ି କରିଦେଉଥିବେ କେବଳ ଗୋଟିଏ ଭିଡ଼ିଓ ସେ ଆପଣଙ୍କୁ ପାସିଭ୍ ଇନକମ୍ ଦେଉଥିବ ନିଷ୍କ୍ରିୟତା ଭାବେ ତ ଭିଡ଼ିଓସ୍ ମାନେ ଭିତରକୁ ଟିକେ ଯାଇକି ବୁଝିବାକୁ ପଡ଼ିବ କି ଏଇ ଜିନିଷ ପ୍ରପର୍ଲି କ'ଣ କେମିତି ୱାର୍କ କରିଥାଏ ତ ମୁଁ ଗୋଟିଏ ଭିଡ଼ିଓସ୍ରେ ପୁରା 3 ଘଣ୍ଟା ୱାର୍କ କଲି ସେଇ ପର୍ଟିକୁଲାର ଭିଡ଼ିଓସ୍କୁ ସେ ଭିଡ଼ିଓସ୍କୁ ମୁଁ ୟୁଟ୍ୟୁବ୍ରେ ପବ୍ଲିଶ୍ କଲି ପବ୍ଲିଶ୍ ହେଲା ଗୋଟିଏ ଦିନରେ ସେଇ ଭିଡ଼ିଓସ୍ରେ ଫ୍ୟୁ ଅଫ୍ ଡେଜ୍ ଯେତେବେଳେ ଭ୍ୟୁଜ୍ ବଢ଼ିବେ ତ ଭ୍ୟୁଜ୍ ସବୁବେଳେ ବଢ଼ିବେ ୟୁଟ୍ୟୁବ୍ରେ ଗୋଟିଏ ଭଲ ଜିନିଷ ଅଛି ସଜେଷ୍ଟିଂ ତ ଯେତେ ଯାହା ଟ୍ୟାଗ୍ ଦେଇଥିବେ ସେ ସଜେଷ୍ଟିଂ ସବୁବେଳେ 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 ହେଉଥିବ ଏକରେ ଟାଇମ୍ ଯେମିତିକି ଫାଷ୍ଟରେ ମୁଁ କହିଥିଲି ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ ଟାଇମ୍ ନହେଲେ ମନି ଏଇ ଦୁଇଟା ଜିନିଷ ଯଦି ଟାଇମ୍ ଇନଭେଷ୍ଟ କରୁଛନ୍ତି ବହୁତ ସମୟ ଲାଗିବ ତ ମନି ଇନଭେଷ୍ଟ କଲେ ଇଜିଲି ଆପଣଙ୍କୁ ହେଇଯିବ ତ ମନି ଇନଭେଷ୍ଟ କେମିତି କରିବେ ଯେଉଁଠିକି ମୁଁ ଭିଡ଼ିଓସ୍ କହୁଥିଲି ଆପଣ ଭିଡ଼ିଓସ୍କୁ ବୁଝନ୍ତୁ ଆସ୍ତେ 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 ବୁଝନ୍ତୁ ଫାଷ୍ଟରୁ କିଛି ମାନେ ନର୍ଭସନେସ୍ ହେବା କିଛି ଦରକାର ନାହିଁ ୟୁଟ୍ୟୁବ୍ ମାନେ କୁଆଡ଼େ ପଳେଇବନି ୟୁଟ୍ୟୁବ୍ ବନ୍ଦ ହେଇଯିବନି 1 ବିଲିୟନ୍ ଲୋକ ସବୁ ୟୁଟ୍ୟୁବ୍ରେ ସର୍ଭାଇଭ୍ କରୁଛନ୍ତି ଆଉ ଏତେ ବି ଟ୍ରେସ୍ ନେଇକି ୟୁଟ୍ୟୁବ୍ରେ ଡେଲି ଗୋଟେ ନେଖା ଭିଡ଼ିଓସ୍ ଡେଲି କଲେ 10K ଭ୍ୟୁଜ୍ ନହେଲେ ଆଡ଼ସେନ୍ସ ହେବନି ଇଏ ହେବନି ସିଏ ହେବନି ତ ମନି କଥା ଯେତେବେଳେ ଆମେ ଭିଡ଼ିଓସ୍ରେ ଷ୍ଟାର୍ଟିଂ କରିଛେ କେବଳ ଟଙ୍କା ବିଷୟରେ ଆମେ କଥା ହେବା ତ ତାର ବିଷୟରେ ମୁଁ କହୁଛି ଥରେ ଭିଡ଼ିଓସ୍ ଆପଣ କରିଦେଲେ ଭିଡ଼ିଓସ୍କୁ ଛାଡ଼ିଦେଲେ ସେ ଯେତେବେଳେ ଭିଡ଼ିଓ ବଢ଼ୁଥିବ ସବୁବେଳେ ସବୁବେଳେ ବଢ଼ୁଥିବ 6 ମାସ ବର୍ଷେ ତ ଯେତେବେଳେ ଆପଣ ଥିବେ ସେ ଭିଡ଼ିଓସ୍ରେ ଭ୍ୟୁଜ୍ ସବୁବେଳେ ବଢ଼ୁଥିବ ସବୁବେଳେ ଭ୍ୟୁଜ୍ ବଢ଼ିଲେ ତ ଯେତେ ଭ୍ୟୁଜ୍ ବଢ଼ିବ ସେତେ ଆଡ଼ଭର୍ଟାଇଜମେଣ୍ଟ ଆସିବ ସେତେ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆପଣଙ୍କୁ ୟୁଟ୍ୟୁବ୍ ପଇସା ନେବ ଆପଣଙ୍କୁ କିଛି ପରସେଣ୍ଟେଜ୍ ଦେବ ତ ଏଇଟା ଥିଲା ପାସିଭ୍ ଇନକମ୍ ସୋର୍ସେସ୍ କି କରିଦେଲେ ଥରେ ତାପରେ ଯୁଆଡ଼େ ଯାଆନ୍ତୁ ଯେତେବେଳେ ଯାଆନ୍ତୁ ଆଉ ସେଇ ଭିଡ଼ିଓସ୍ରେ ଆପଣ କରିବେ କି ଯେତେବେଳେ ମୁଁ ସେଇ ପର୍ଟିକୁଲାର ଏଇ ଭିଡ଼ିଓସ୍ଟା କଲି କି ହାଓ ୟୁ ମେକ୍ ଏ କଷ୍ଟମ୍ ମାଇକ୍ ତ ମୁଁ ଏଇ ଭିଡ଼ିଓସ୍କୁ କଲି ମୋତେ ଏତିକି ସମୟ ଲାଗିଲା ମୁଁ ଏଇ ଭିଡ଼ିଓସ୍କୁ ପବ୍ଲିଶ୍ କଲି ତ ଏଇ ଭିଡ଼ିଓସ୍ ଯେତେବେଳେ ମୁଁ 2 ମାସ ପରେ ଚେକ୍ କରିବି ତ ଭ୍ୟୁଜ୍ ନିଶ୍ଚିନ୍ତ ବଢ଼ିଥିବ ତ ତା ଦେହରେ ବି ଗୋଟେ 2ଟା ଆଡ୍ସ ଆସିଥିବ ତ ଆଡ଼ଭର୍ଟାଇଜମେଣ୍ଟ ବି ୟୁଟ୍ୟୁବ୍ ଭାବି ଚିନ୍ତିକି ଦିଏ କେତେ ଭ୍ୟୁଜ୍ ଅଛି ଚ୍ୟାନେଲରେ ତ ସେ ଆଡ୍ ବି ଆସିବା ବହୁତ ମାନେ ଇଏ ଇଣ୍ଡିଆର ରେଟ୍ ବି ଜାଣିଛନ୍ତି
ତ ଓଡ଼ିଶାରେ ଯାହା ବି ଆପଣ ଜାଣିଛନ୍ତି, ଏତିକି ମୋତେ ଭଲ ଲାଗେ କି ଆପଣମାନେ ଜାଣନ୍ତୁ ଟୋଟାଲ, ଆପଣ ମନରେ କିଛି ବି କନଫ୍ୟୁଜନ୍ ନ ରହୁ ୟୁଟ୍ୟୁବ୍ ବିଷୟରେ, ୟୁଟ୍ୟୁବ୍ରୁ ପଇସା ଆସୁଛି କି ନ ଆସୁଛି, ସତ କି ମିଛ, ପଇସା ଆସୁଛି, କମ୍ପଲସରି ପଇସା ଆସୁଛି, ଇନକମ୍ ହେଉଛି, ତ ବସିକି ବି ଆପଣ ଇନକମ୍ କରିପାରିବେ। ଯେମିତିକି ମୁଁ କହୁଥିଲି କି ସେଇ ଭିଡ଼ିଓସରେ ଆପଣ କାମ କରିବେ, ତାକୁ ଛାଡ଼ିଦେବେ, ପବ୍ଲିସ୍ କରିଦେବେ, ସେ ଚାଲିଥିବ, ସେ ସେମିତି ଜମାର ଭାଇ କିଛି ହେବାର ନାହିଁ। ତ ସେଇ କଥା ମୁଁ ଆପଣଙ୍କୁ କହୁଥିଲି, ପାସିଭ ଇନକମ୍ ସୋର୍ସେସ୍। ତ ଏଇ ଜିନିଷ ଥିଲା। ଆଉ ଗୋଟେ କଥା କହୁଛି, ରେଫରାଲ, ରେଫରାଲ ବିଷୟରେ, ରେଫର କରିବେ କି ଗୋଟେ ପର୍ସନ୍କୁ ଆଉ ଗୋଟେ ପର୍ସନ୍କୁ ରେଫର କରିବେ, ଏ ଜିନିଷ ତୁ ୟୁଜ୍ କର, ତାପରେ ସେ କମ୍ପାନୀ ମୋତେ ଦେବ ପ୍ଲସ୍ ତୋତେ ଦେବ। ତ ସେଇ କଥା ମୁଁ କହୁଛି, ଯେତେବେଳେ ସେ ଆପ୍ସ ଯେତେବେଳେ ତାର ପ୍ରମୋସନ୍ କରେ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ସିଏ ତାର ମନି ଇନଭେଷ୍ଟ କରେ କି 500,00,000 ବଜେଟ ସେ ଆପ୍ଲିକେସନ୍ରେ ସେ ଇନଭେଷ୍ଟ କଲା, ତାପରେ ଭ୍ୟୁଜ୍ ଦେଖିଲା, ତାପରେ ତାର କଷ୍ଟମର ଦେଖିଲା, ସିଏ କିଛି ପଇସା ଦେଲା ଡାଇରେକ୍ଟ କଷ୍ଟମର, ଯେମିତି ପେଟିଏମ୍ ଆପଣଙ୍କୁ କ୍ୟାସବ୍ୟାକ୍ ଦେଇଦିଏ, ତ ସେମିତି ସେଇ ଜିନିଷ। ତ ମୁଁ ଆପଣଙ୍କୁ କହୁଛି ଏଇଥିପାଇଁ, ଆପଣଙ୍କୁ ସବୁ କଥା ସେୟାର କରିବାକୁ ମୋତେ ଭଲ ଲାଗେ, ଆଉ ଏତେ ଥର ଆପଣଙ୍କୁ ବି କାହିଁକି କହିବି, ସବୁ କଥା କହିବାକୁ ଭଲ ଲାଗେ। ତ ରେଫର କରିବେ ସେ ଆପ୍ଲିକେସନ, ଯେତେବେଳେ ଇନଭେଷ୍ଟ କଲା ତ ଆପଣ ପାଇଲେ କ୍ୟାସ୍, ପାଇଲେ ଇଏ ପାଇଲା, ପ୍ଲସ୍ ଇଏ ପାଇଲା, ଇଏ ଯେତେବେଳେ ପାଇଲା ଜଏନ୍ ହେଲା, ଇଏ ରେଫର କଲା କି ଭାଇ ତୁ ଆକୁ ଇନଷ୍ଟଲ କର, ଇନଷ୍ଟଲେସନ୍ ନେ, ତାପରେ ତୁ କ୍ୟାସ୍ ପାଇବୁ, ମୁଁ କ୍ୟାସ୍ ପାଇବି। ତ ଇଏ 10 ପାଇଲେ, ଇଏ 10 ପାଇଲେ, ଇଏ 100 ପାଇବାକୁ, ଇଏ ଆହୁରି 100 ଜଣଙ୍କୁ ରେଫର କରିବ, ଇଏ 100 ପାଇବାକୁ, ଇଏ ଆହୁରି 100 ଜଣଙ୍କୁ ରେଫର କରିବ। ତ ଆପଣ ଡିସାଇଡ୍ କରନ୍ତୁ 100 ଜଣଙ୍କୁ ରେଫର କଲା ଭିତରେ 100 ଜଣ କେତେବେଳେ ଇନଷ୍ଟଲ କରିବେ, ଆଉ ଟାଇମ୍ କେମିତି କ'ଣ ଲାଗିବ ଆପଣଙ୍କ ଇଚ୍ଛା। ତ ରେଫର କରିକି ଇନକମ୍ କେମିତି କରିପାରିବେ, ଏ ତ ଇନକମ୍ ହେଉନି, ଇଏ ବି ପସିବୁଲ ଇନକମ୍ ହେଉଛି, ତା ଏଇଟା କିଛି ଭୁଲ ନୁହଁ। ତ ସେମାନେ ଇନଭେଷ୍ଟ କରୁଛନ୍ତି, ଆପଣ ଇନକମ୍ କରୁଛନ୍ତି, ୟୁଟ୍ୟୁବରେ ଆଡ଼ଭର୍ଟାଇଜରୁ ଇନକମ୍ ଆସେ, ତ ସିଏ ଡାଇରେକ୍ଟ ସେଲ୍ ମାନେ ଦେଇଥାନ୍ତି ମାର୍କେଟରେ କ୍ୟାସ୍କୁ, ପଇସାକୁ। ଆଉ ଗୋଟେ କଥା, ଚେନ୍ ସିଷ୍ଟମ୍, 3 ବିଷୟରେ ମୁଁ ଆଜି କହୁଥିଲି ଆପଣଙ୍କ ସହିତ କଥା ହେଉଛି, କେବଳ ପର୍ଟିକୁଲାର ଏଇ ଭିଡ଼ିଓରେ 3 ଜିନିଷ, ଚେନ୍ ମାର୍କେଟିଂ, ଚେନ୍ ସିଷ୍ଟମ୍ ମାର୍କେଟିଂ, ଚେନ୍ ସିଷ୍ଟମ୍ ମାର୍କେଟିଂରେ ହୁଏ ଏଇଆ କି ଆପଣଙ୍କୁ ପର୍ଟିକୁଲାର ସେଇ କମ୍ପାନୀ ହେଉ, ସେ ଆପ୍ ହେଉ, ସେଥିରେ ଜଏନ୍ ହେବାକୁ ପଡ଼ିବ। ଫାର୍ଷ୍ଟ ଆପଣ ଜଏନ୍ ହେଲେ, ଜଏନ୍ ହେଇସାରିଲା ପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ରହିବ କି ଆପଣ କିଛି କିଣନ୍ତୁ, ଭଲ କରନ୍ତୁ, ଚାହା କରନ୍ତୁ, କିଣନ୍ତୁ, ସେଇଥିରେ କି ଆମେ ଆପଣଙ୍କୁ ଏତିକି ପରସେଣ୍ଟ ଦେବୁ, ଠିକ୍ ଅଛି। ତ କିଣିକି ସାରିଲା ପରେ ଏତିକି ପରସେଣ୍ଟ ଦେବୁ। ଆପଣ ଯଦି ଆଉ 2 ଜଣଙ୍କୁ ରେଫର କରିବେ, ତ ତା ଦେହରୁ ସେ 2 ଜଣଙ୍କର ରେଫରାଲରୁ ଆପଣ କିଛି ଇନକମ୍ ପାଇବେ, ଆଉ ସେ 2 ଜଣ, ସିଏ ଯଦି ଆଉ 2 ଜଣଙ୍କୁ କଲେ, ସିଏ ଆଉ 2 ଜଣଙ୍କୁ କଲେ, ସେ 2 ଜଣ ଆଉ 2 ଜଣଙ୍କୁ କଲେ, ତ କିଛି ପରସେଣ୍ଟେଜ୍ ଆପଣ ପାଇପାରିବେ, ଆପଣ ପାଇପାରିବେ, ଇଏ ପାଇପାରିବ, ଇଏ ପାଇବ, ତ ପରସେଣ୍ଟେଜ୍ ହିସାବରେ ଇଏ କିଛି କମ୍ ପାଇବ, ଇଏ କିଛି ଅଧିକା ପାଇବ, ଇଏ ଯେତିକି ପାଇବ, ଇଏ ଯେତେବେଳେ ଯାହା କରୁଥିବ ସେ ସେତିକି, ସେ ସେତିକି। ତ ଇଏ ଥିଲା ଚେନ୍ ମାର୍କେଟିଂ ସିଷ୍ଟମ୍ ବିଷୟରେ, କ୍ଲିଅର ହେଇଯାଇଥିବେ ଆପଣ। ଯାହା ବି ଆପଣଙ୍କ ମନରେ ଅଛି ସସ୍ପେନ୍ସ, କମେଣ୍ଟ ବକ୍ସରେ କୁହନ୍ତୁ, ଖୋଲା ଅଛି ଆପଣଙ୍କ ପାଇଁ, ଯାହା ବି କହିପାରିବେ ଆନ୍ସର୍ ଦେବାକୁ ସବୁବେଳେ ଚେଷ୍ଟା କରିବି ଓଡ଼ିଶାରେ ଓଡ଼ିଆରେ। ଆଉ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚାହୁଁଛନ୍ତି ଚ୍ୟାନେଲକୁ ଟିକେ ହେଲ୍ପ କରିବାକୁ, ଭିଡ଼ିଓକୁ ଆପଣ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ତ ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟାର୍ଟ କେମିତି କରିବେ, ଚ୍ୟାନେଲ ଷ୍ଟାର୍ଟ କରିବାକୁ କିଛି ଦରକାର ନାହିଁ, ଯେତେବେଳେ ମୋବାଇଲ କିଣିକି ଆଣୁଛେ, ଚେକିଂ ହେଉଛି, ଜିମେଲ୍ ଆଇଡ଼ି ନା ଫୁଲ୍ ନେମ୍, ତ ଜିମେଲ୍ ଆଇଡ଼ି ଅଛି, ୟୁଟ୍ୟୁବ୍ ଆପ୍ଲିକେସନକୁ ଯିବେ, ୟୁଟ୍ୟୁବ୍ ଆପ୍ଲିକେସନ ଧୀରେ ଆପଣ ମାଇ ଆକାଉଣ୍ଟରୁ ମାଇ ଚ୍ୟାନେଲ, ତ ସେଇଠି ଭିଡ଼ିଓ ସେୟାର, ଗୋଟେ 2 ଭିଡ଼ିଓ ସେୟାର କରିଦିଅନ୍ତୁ, ତାପରେ ଆପଣ ବୁଝିପାରିବେ ୟୁଟ୍ୟୁବ୍ରେ କେମିତି କ'ଣ କରିବେ। ତ ଇଏ କିଛି କଥା ଥିଲା ଆପଣଙ୍କ ସହିତ ସେୟାର କଲି, ସେୟାର କଲେ ମୋତେ ବହୁତ ଭଲ ଲାଗେ, ମୁଁ ଆପଣଙ୍କ ସହିତ ସବୁ କଥା ସେୟାର କରେ। ତ ଆଶା କରୁଛି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଫାଷ୍ଟ ଅଛନ୍ତି ଓଡ଼ିଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରୁଥିବି। ସୋ ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ।